ବଡ଼ ଦୁଃଖଦ ଖବର ବୋଲି ଆମେ କହିପାରିବା, କାରଣ ତିନି ଦିନ ପରେ ଆଉ ମାତ୍ର ହାତରେ ତିନି ଦିନ ଥିଲା, ତିନି ଦିନ ପରେ ଭୋଟିଂ ହେଇଥାନ୍ତା, ତାପରେ ଏ ଉପନିର୍ବାଚନରେ ଲୋକ ନିଜର ନେତା ବାଛିଥାନ୍ତେ। କିନ୍ତୁ ତିନି ଦିନ ପୂର୍ବରୁ ଯେଉଁ ଆଜି ଦୁଃଖଦ ଖବର ଆସିଛି ଯେ କଂଗ୍ରେସରୁ ଯିଏ ପ୍ରାର୍ଥୀ ହେଇଥିଲେ ଅଜିତ ମଙ୍ଗରାଜ, ତାଙ୍କର ଦେହାନ୍ତ ହୋଇଯାଇଛି ଏବଂ କରୋନା ଯୋଗୁଁ ତାଙ୍କର ଦେହାନ୍ତ ହୋଇଯାଇଛି। ମୁଁ ପୂର୍ବରୁ ମଧ୍ୟ ପ୍ରଥମରୁ ସୂଚନା ଦେଇଥିଲି ଯେ ଯେତେବେଳେ ସେ ନିର୍ବାଚନ ପ୍ରଚାର କରୁଥିଲେ ହଠାତ୍ ଅଚେତ ହୋଇପଡ଼ିଥିଲେ, ତାପରେ ତାଙ୍କୁ ଡେଲାଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ସେ ସାମାନ୍ୟ ସୁସ୍ଥ ହେବା ପରେ ତାଙ୍କୁ ଭୁବନେଶ୍ୱରକୁ ନିଆଯାଇଥିଲା ତାଙ୍କର ବାସଭବନକୁ। କିନ୍ତୁ ସେଦିନ ରାତିରେ ସେ ଖୁବ୍ ଅସୁସ୍ଥ ମନେ କରିଥିଲେ ଏବଂ ଜଣେ କଂଗ୍ରେସର ଯୁବ ନେତାଙ୍କୁ ଫୋନ୍ ମାଧ୍ୟମରେ ସେ ଗୁରୁତର ଅସୁସ୍ଥ ଅଛନ୍ତି ଏବଂ ତାଙ୍କୁ ମେଡିକାଲ ନେବା ପାଇଁ କହିଥିଲେ। ତାପରେ ତାଙ୍କୁ କିଭଳି ଭାବରେ ତାଙ୍କୁ ମେଡିକାଲ ନିଆଯିବ ତା ବନ୍ଦୋବସ୍ତ କରାଯାଇଥିଲା ଏବଂ ତାଙ୍କୁ ନେଇ କ୍ୟାପିଟାଲ ମେଡିକାଲ ସରି କ୍ଷମା କରିବେ ତାଙ୍କୁ ନେଇ ଆପୋଲୋ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ଏତେ ସଙ୍କଟାପନ୍ନ ତା ଆର ଦିନ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ଧୀରେ ଧୀରେ ତାଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାକୁ ଲାଗିଥିଲା। ଯେହେତୁ କରୋନା ଏଗ୍ରାଭେଟ୍ କରିଯାଇଥିଲା ଏବଂ ତାଙ୍କୁ ତା ସହିତ ତାଙ୍କୁ ହାଇ ନିମୋନିଆ ମଧ୍ୟ ହୋଇଯାଇଥିଲା, ତାଙ୍କର ଫୁସ୍ଫୁସ୍କୁ ଆଉ ଅମ୍ଳଜାନ ଯାଇପାରୁନଥିଲା। ଡାକ୍ତରମାନେ ମଧ୍ୟ ପୁରା ଚେଷ୍ଟା କରିଥିଲେ କେମିତି ଭାବରେ ସେ ବଞ୍ଚିବେ ଏବଂ କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ସବୁବେଳେ ଡାକ୍ତରଙ୍କ ସହିତ ଯୋଗାଯୋଗରେ ଥିଲେ। ଏମିତିକି ଯେତେବେଳେ ଅଜିତ ନିଜେ ପ୍ରଚାର କରୁନଥିଲେ, ତାଙ୍କ ପାଇଁ କଂଗ୍ରେସର ହେଭିୱେଟ୍ ନେତା ବିଧାୟକମାନେ ଆସି ଏ ଅଞ୍ଚଳରେ ବୁଲି ବୁଲି ପ୍ରଚାର କରୁଥିଲେ, ସଭା ସମିତି କରୁଥିଲେ, କିନ୍ତୁ ସେସବୁ କେଉଁଠି ନା କେଉଁଠି ଫିକା ପଡ଼ିଯାଇଛି ଏବଂ ଆଜି ଯାହା ଖବର ଆସୁଛି ଅଜିତ ଆଉ ନାହାନ୍ତି। ଆମେ ବର୍ତ୍ତମାନ ଅଜିତଙ୍କର ଯେଉଁ ଜନ୍ମ ଗାଁ ରହିଛି ସେଠି ଅଛୁ, ଆପଣ ଦେଖିପାରୁଥିବେ ଚିତ୍ର, ଏ ହେଉଛି ତାଙ୍କର ଘର ଯେଉଁଠି ସେ ଜନ୍ମ ନେଇଥିଲେ ଏବଂ ଯେହେତୁ ସେ ଜଣେ ସଫଳ ବ୍ୟବସାୟୀ ଥିଲେ, ରାଜଧାନୀରେ ରହୁଥିଲେ, ବ୍ୟବସାୟ କରୁଥିଲେ, କିନ୍ତୁ ବ୍ୟବସାୟ କରିବା ସତ୍ତ୍ୱେ ତାଙ୍କର ଯେହେତୁ ଜନସେବା କରିବାର ଇଚ୍ଛା ଥିଲା, ସିଏ କ୍ୟାଣ୍ଡିଡେଟ୍ ହୋଇଥିଲେ। 2019ରେ ବି କଂଗ୍ରେସ ପାଇଁ ସାଧାରଣ ନିର୍ବାଚନରେ କ୍ୟାଣ୍ଡିଡେଟ୍ ହୋଇଥିଲେ ଏବଂ ଚଳିତ ଥର ଉପନିର୍ବାଚନରେ ବି କ୍ୟାଣ୍ଡିଡେଟ୍ ହୋଇଥିଲେ, ଲୋକଙ୍କ ସୁବିଧା ଅସୁବିଧା ବୁଝୁଥିଲେ। କିନ୍ତୁ ତାଙ୍କୁ ଯେତେବେଳେ ବର୍ତ୍ତମାନ ଏଇ ତାଙ୍କର ବାସଭବନକୁ ଏଠି କଂଗ୍ରେସର କାର୍ଯ୍ୟାଳୟ କରିଦିଆଯାଇଛି, କାର୍ଯ୍ୟାଳୟରେ ଆଜି ତାଳା ପଡ଼ିଛି, ଯେଉଁ ଲୋକମାନେ ଅଛନ୍ତି ଏଥିରେ ଗ୍ରାମବାସୀମାନେ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା, ବାସ୍ତବିକରେ କେତେ ଦୁଃଖଦାୟକ ହେଇଛି ଏ ଘଟଣା। ମଉସା, ଏ ଯେଉଁ ଅଜିତ ବାବୁ ଆଜି ଆଉ ନାହାନ୍ତି, କେତେବେଳେ କ'ଣ ଖବର ପାଇଲେ ଆଉ ସେ ଯେତେବେଳେ ଗାଁକୁ ଆସୁଥିଲେ କେମିତି କ'ଣ ଆଲୋଚନା କରୁଥିଲେ, କେମିତି ଜାଣିଥିଲେ ତାଙ୍କୁ? ଆମର ପୁତ୍ର ଆମେ ଜାଣି ସେ ବିଷୟରେ ଜାଣିଛୁ, ଆମ ସାଙ୍ଗରେ ସେ କଥା ସା ହେବେନି, ଆମ ପାଖରେ ବସିବେନି, ସେ ଅନ୍ୟାନ୍ୟ ପିଲାଙ୍କ ଛୁଆ ଏ ପିଲାଙ୍କ ସାଙ୍ଗରେ ବସିବେ ସବୁ ଆମ ପାଖ ସହିତ ବସନ୍ତି। କେମିତି ଜାଣିଥିଲେ ତାଙ୍କୁ, କେତେବେଳେ ଆସନ୍ତି, କେମିତି କ'ଣ ଆଲୋଚନା କରନ୍ତି? ଆଜ୍ଞା, ସିଏ ଆମର ଏଠି 2003ରୁ ଏଣ୍ଟ୍ରି କରିକି ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ। ସେ ବହୁତ ମିଷ୍ଟଭାଷୀ ଲୋକ ଆଉ ସିଏ ଲୋକଙ୍କର ଦୁଃଖ ସୁଖରେ ପୁରା ସାଥୀ, ଯାହାର ଯେଉଁ ମାନେ ଯାହା ଆବଶ୍ୟକ ତାକୁ ସିଏ ଆମର ପାଖରେ ସମସ୍ତଙ୍କ ପାଇଁ ମାନେ ପୂରଣ କରନ୍ତି, ଆଉ ସିଏ ବହୁତ ବଢ଼ିଆ ଲୋକ। ଏତିକି କହିବି ସୁଯୋଗ ସନ୍ତାନ, ମୁଁ ଏତିକି କହିବି, ମୁଁ ଆଉ କହିପାରୁନି। କେମିତି ଦେଖୁଛନ୍ତି ଏ ଲାଷ୍ଟ କେବେ ଏଠିକି ପ୍ରଚାର ପାଇଁ ଆସିଥିଲେ? ଯାହା ସୂଚନା ଅଛି ଯେ ଏଠିକି ଯେତେବେଳେ ପ୍ରଚାର ପାଇଁ ଆସିଥିଲେ ଏଠୁ ସେ ଅସୁସ୍ଥ ହୋଇପଡ଼ିଥିଲେ ଆଉ ତାପରେ ବର୍ତ୍ତମାନ ସେ ଫେରିନାହାନ୍ତି। ନାଇଁ, ପ୍ରଚାର କରିବାକୁ ଆସିଥିଲେ, ପ୍ରଚାର କରିଛନ୍ତି, ବୈଠକ ବି କରିଛନ୍ତି, ଗାଁରେ ସମସ୍ତେ ଦ୍ୱାରସ୍ଥ ବି ହୋଇଛନ୍ତି, ତାପରେ ଯାଇଥିଲେ ପ୍ରଚାର କରିବାକୁ, ତାପରେ ଅସୁସ୍ଥ ହେଲେ ସେ ସେଇଠୁ ସିଆଡ଼େ ଯାଇଛନ୍ତି, ମେଡ଼ିକାଲ ଯାଇଛନ୍ତି, ଆମେ ଆଉ ତାଙ୍କ ସହିତ ସାକ୍ଷାତ ହେଇନୁ। କିନ୍ତୁ ସିଏ ଜଣେ ସୁଯୋଗ୍ୟ ସନ୍ତାନ, ଏ ମାଟିର ସୁଯୋଗ୍ୟ ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜଧାନୀରେ ରହୁଥିଲେ କିନ୍ତୁ ଗାଁକୁ ଆସନ୍ତି ବେଳେ? ଗାଁକୁ ପ୍ରାୟ ସଦାବେଳେ ଆସନ୍ତି, ମେଳା ମହୋତ୍ସବରେ ଆସନ୍ତି, ଯାନିଯାତ୍ରାରେ ଆସନ୍ତି, ସଂକ୍ରାନ୍ତି ପାଳିରେ ଆସନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଆସିକି ଉପସ୍ଥିତ ହୁଅନ୍ତି, ଲୋକଙ୍କ ସୁବିଧା ସୁବିଧା ସମ୍ପୂର୍ଣ୍ଣ ସୁବିଧା ସୁବିଧାରେ ସେ ସହଯୋଗ କରନ୍ତି। ଗାଁ ପାଇଁ କେତେ ଗୁଡ଼େ କ୍ଷତି? ବହୁତ କ୍ଷତି, ବହୁତ ଝଟକା, ଗାଁ ପାଇଁ ଯଥେଷ୍ଟ ଝଟକା ହେଇଗଲା। ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ନୀଳିମା ଗ୍ରାମବାସୀଙ୍କର, କାହା ମୁହଁରେ ଭାଷା ନାହିଁ ତ କିଏ କହୁଛନ୍ତି ଗାଁ ପାଇଁ ଅପୂରଣୀୟ କ୍ଷତି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବି ଗ୍ରାମବାସୀ ରହିଛନ୍ତି ସମସ୍ତଙ୍କୁ ଗୋଟେ ବଡ଼ ଝଟକା ଦେଇଛି ଏଭଳି ଖବର।